ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓଟା କରିବା ପାଇଁ ଟାଇମ୍ ମିଳିଛି, କାରଣ ପୁଅ କଥା ବୁଝିଲା ବେଳକୁ ଭିଡ଼ିଓ କରିବା ପାଇଁ ଟାଇମ୍ ମିଳେନି। ଆଉ ମାଣବସା ଗୁରୁବାର ମୋର ବହୁତ ବହୁତ ବଡ଼ ଇମୋସନ୍, ଯେଉଁଥିପାଇଁ ମୋର ବହୁତ କିଛି ଆ ଭିତରେ ଲୁଚି ରହିଛି। କାରଣ ମୋ ପାଇଁ ମାଣବସା ଗୁରୁବାର ବହୁତ ଖାସ୍। ମୁଁ କିଛି ବହୁତ କିଛି ମାଆଙ୍କ ଠାରୁ ପାଇଛି, ମାଆଙ୍କ ଆଶୀର୍ବାଦରୁ ସବୁ କିଛି ହେଇଛି। କାରଣ ଏଇ ବର୍ଷ, ଆର ବର୍ଷ ଏତେବେଳକୁ ମୋର ଆଜିର ଦିନରେ ହିଁ ମୋ ପୁଅ କନସିଭ୍ କରିଥିଲା, ଆଉ ମୁଁ ଯେଉଁଟାକି ଭଗବାନଙ୍କ ଆଶୀର୍ବାଦରୁ ମୁଁ ସବୁକିଛି ମୋର ଠିକ୍ଠାକ୍ ହେଇଥିଲା। ଆଉ ମୁଁ ବାହା ହେବା ପୂର୍ବରୁ ମଧ୍ୟ ମୁଁ ମାଆଙ୍କୁ ବହୁତ ଭଲ ମାନେ, ତାଙ୍କର ସେବା କରିବା ପାଇଁ, ତାଙ୍କର ସବୁ ପୂଜାକୁ ଆଗ୍ରହର ସହିତ ଦେଖେ। ମୁଁ ଘରେ ବଡ଼ମାନେ ପୂଜା କରନ୍ତି, ମୁଁ ଦେଖେ। ଯେହେତୁ ବାହାଘର ହେଇନଥାଏ, କିନ୍ତୁ ମୁଁ ବଡ଼ମାନଙ୍କୁ ସାହାଯ୍ୟ କରେ, କିନ୍ତୁ ମାଣ ତ ବସିପାରିବିନି ନା। ଆଉ ବାକି ମୁଁ ଏ ବାହାଘର ପରେ ଏଇସବୁ ଜିନିଷକୁ କରିବା ପାଇଁ ମୋତେ ବହୁତ ଇଚ୍ଛା ଥାଏ। ମୁଁ ବହୁତ ଭଲ ଭାବରେ କରେ। ସେଇଦିନ ହିଁ ମୋ ପାଇଁ ମୋ ଦିନ କହନ୍ତି। ସେଦିନ ମୁଁ ବହୁତ ଖୁସି ଥାଏ, କେମିତି ଏସବୁ ଚିତା ପକାଇବି, କେମିତି ଆଣ ବାଟିବି, କେମିତି ଭଗବାନଙ୍କର ସବୁ କପଡ଼ା ଫପଡ଼ା ଧୋଇବି, କେମିତି ଠାକୁରଙ୍କର ଭୋଗ ଜିନିଷ ସଜାଡ଼ିବି। ସବୁ ଜିନିଷ ପାଇଁ ମୁଁ ଇଗରଲି ୱେଟ୍ କରିଥାଏ, କେମିତି ଝୋଟି ଚିତା ପକାଇବି, ସବୁ ଜିନିଷ ପାଇଁ। ଭଗବାନଙ୍କ ଆଶୀର୍ବାଦ ଯୋଗୁରୁ ମୁଁ ଆଜି ସବୁ ତାଙ୍କରି ଆଶୀର୍ବାଦରୁ ଯାହା ଅଛି, ସବୁ ତାଙ୍କରି ହିଁ ଆଶୀର୍ବାଦରୁ ଅଛି। ଆପଣମାନେ ବି ନିଶ୍ଚିନ୍ତ କାହାକୁ ଏମିତି ଝୋଟି ଚିତା ପକାଇବା ପାଇଁ ଭଲ ଲାଗେ, ନିଶ୍ଚିନ୍ତ ଜଣାଇବେ। ଆମର ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ମୁଁ ସବୁ ବଡ଼ମାନଙ୍କଠୁ ବହୁତ ଭାବରେ ଶିଖିଥିଲି, ଯେଉଁଟାକି ମୁଁ ବାହା ହେଇସାରିଲା ପରେ ଏଇଠି ମୋର ବହୁତ କାମରେ ଆସିଥିଲା। ଦେଖନ୍ତୁ, ମୁଁ ଏସବୁ ଝୋଟି ଚିତା ପକାଇଛି। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ବାକି ପୂଜା ଆମର ବହୁତ ଭଲରେ ଭଲରେ ହେଇଥିଲା। ଏବେ ସକାଳର ସକାଳ ଠାକୁରଙ୍କୁ ଭୋଗ ଦିଆହେଇଥିଲା। ଖରାବେଳ ପାଇଁ ଭୋଜନ ତିଆରି ଚାଲିଥିଲା, କିନ୍ତୁ ହେଇନଥିଲା, ଚାଲିଛି। ମୋତେ ସେ ଟାଇମ୍ ମିଳିଲା ସେତିକି ଟିକେ, ସେଥିରେ ମୁଁ ଭିଡ଼ିଓ କରିଦେଇଥିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନେ ବି କିଛି ସମୟ ଭଗବାନଙ୍କ ପାଖରେ ବସି ପ୍ରାର୍ଥନା କରନ୍ତୁ, ଦେଖନ୍ତୁ ମନକୁ ବହୁତ ଶାନ୍ତି ଲାଗିବ। ବର୍ଷକୁ ଥରେ ହିଁ ମା ଆମ ମାନଙ୍କ ପାଖକୁ ଆସୁଛନ୍ତି, ଆଉ ତାଙ୍କ ସେବା କରିବା ଆମକୁ ସେତିକି ସୁଯୋଗ ହିଁ ମିଳୁଛି। ତେଣୁ